हेलो फ्रेंड्स आप स्वागत करते मोर आउ न्यू ब्लॉग को अभी आम कौन करुँच कौन ना सब आप देखो आज तो ड्यूटी जाइनी गाँव आज कौन मजा मस्ती होती सांग सहित देखिए आ चलते अभी आम खुशी अच्छे खुशी नहीं जाऊँ आम कुरकुरी आने देखते खुशी खुशी टाटा करदेलु टाटा टाटा ये कैमेरा टाटा करदेलु टाटा एन टाटा करदे टाटा करदेलु टाटा करदे जीवा आने रसगुल्ला आने टाटा करदे टाटा करदे कदे देखते खुशी खुशी की नहीं जाऊँगी देखते कि जाऊँ कौन हो मजा मस्ती देखते आप अबिका चल घर को चल आगे चले चल आगे देख जाऊँ चल आगे चल जाऊँ देख बिस्कुट धोला चलला खुशी अनेलु इे खुशी पड़ू पड़ू दौड़ गया दौड़ी दौड़ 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 गया दौड़ गया देखो सी दौड़ देखा दौड़ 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 अभी ये खुशी मोर जाऊँ घर को देख खुशी चल देखो आम गाँ को देखो आप देखिए आम गाँटा अभी देखो खुशी दौड़ी गलु दौड़ी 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 गलु दौड़ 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 सीधा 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 जोर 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 दौड़े जोर दौड़े दौड़े जोर जोर खुशी जोर दौड़े खंदा मंगा डांग दो मंगा मंदिर यहाँ अबिका मंगा मंदिर खटी फ्री फायर खटी देखो कि फ्री फायर खेलुँ खेती खेती फ्री फायर खेलुँ यहाँ आम छक यहाँ देखो आम खुशी टाटा कर कैमरा मोबाइल पड़े पड़े टाटा कर टाटा देखा खुशी टाटा कर बुलू भी आई टाटा एड़ा ना ये टाटा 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 देखो खुशी बुलू आज आम यहाँ बोली आगे बुलू देखो पिला बिका स्कूल जाऊँ घर को छुट्टी लगे 4टा हेलानी तो पिला जाऊँ रास्ता जाऊँ खुशी पिंधा हो भैया ये आम नदी रास्ता नदी बड़े सब बड़े दौर खुशी आज मजा नौ बुलिया पूरा मजा मजा नौ मजा गाँ पोखरीटा छोड़े आम गाँ स्कूल स्कूल छुट्टी है पिला पलैला जाऊँ पिला भी गोटे गोटे
ଏଠି ଗୁଗୁଲ ପ୍ରୋ ସାଉଣ୍ଡ ଅଛି ଯେ ଚାହୁଁଛ ନେବାକୁ ଆସିକି ଯୋଗାଯୋଗ କରନ୍ତୁ। ସୁଇଟି ସୁଇଟି ଗୋଟେ ପିଲା ଆଉଛି ଆଉଛି ଦେଖନ୍ତୁ ବୁଲୁଛୁ। ଦେଖନ୍ତୁ ଆମ ଗାଁରେ କିଛି ଉନ୍ନତି ବି ହଉନି। ଦେଖନ୍ତୁ କିନା ପାଣି ପାଣି ଦେଇକି ଯାଉଛୁ। ଦେଖନ୍ତୁ କିନା ଘର ଦ୍ୱାର କରିକି ଅଛନ୍ତି। ଆମ କଥା ସରକାର କିଛି ବୁଝୁନାହାନ୍ତି। ଦେଖନ୍ତୁ ପିଲାମାନେ କିଛି ହଉଛନ୍ତି। ଦେଖନ୍ତୁ ଇଏ ଯାଉଛି ଏଠି ସେଠି ହାଇ କରିଦେଲୁ। ଦେଖନ୍ତୁ ଆମ କାକୁଡ଼ିଆର ଲାଟ୍ରିନ୍ ମାନେ ସମସ୍ତେ ଆସିକି ଏଇଠି ୟୁଜ୍ କରୁଛନ୍ତି। ଆମ ଗାଁରେ ଲାଟ୍ରିନ୍ ହେଉଛି ଏଇ ମୁଣ୍ଡିଆଟା। ଆପଣମାନେ ବି ଆସନ୍ତୁ ମାଗଣାରେ ବି ଆମେ ଲାଟ୍ରିନ୍ ଛାଡ଼ିଦେବୁ ଆପଣମାନଙ୍କୁ। ଆଉ ପାଣି ଛାଡ଼ିବାକୁ ବି ଏଇଠି ଅଛି ଆମ ପୋଖରୀ। ଏଇଟା ଖାଲି ସେଇଠିକି ଝାଡ଼ା ଯାଉଛନ୍ତି। ସେଇଠୁ ଝାଡ଼ା ଆସିକି ଏଠି ପାଣି ଛାଡ଼ୁଛନ୍ତି। ଦେଖନ୍ତୁ ଖାଲି ଆମର ଲେଡ଼ିସ୍ ମାନଙ୍କ ପାଇଁ, ଜେଣ୍ଟସ୍ ନାହିଁ, ଆଲାଉ ନାହିଁ, ଲେଡ଼ିସ୍। ଦେଖନ୍ତୁ ଆମର ଇଏ ଆସୁଛି ବୁଲେଟ୍ ଗାଡ଼ିଟା ଏକ୍ସେଲ୍ ଗାଡ଼ିଟା ଏଇଟା ଆମେ ଜାଣିପାରିଲୁନୁ। ଦେଖନ୍ତୁ କିନା ଗାଡ଼ି ଧରିକି ଆସୁଛନ୍ତି ଆମ ହିରୋ ପୁରା ହିରୋ ମାନେ। ଦେଖନ୍ତୁ ଏକ୍ସେଲ୍ ହିରୋ ଇଣ୍ଡିକେଟର ଦେଇକି ଦେଖ ଯାଉଛନ୍ତି ମାନେ ରଙ୍ଗ ରୋଡ଼ରେ ଯାଉଛନ୍ତି। ଦେଖନ୍ତୁ ଏଇଟା ଆମର ନଦୀ ସେପଟା ଏସବୁ ବିଲ ଆର ପୋଖରୀ ନଦୀ ବଢ଼ିଗଲେ ସବୁ ବିଲଟା ବୁଡ଼େଇ ଦେଉଛି। ଏଇଟା ଏଇ ରାସ୍ତାରେ ବି ବୁଡ଼େଇ ଦେଉଛି। କାରଣ ସରକାର ତ ଆମ ପାଇଁ କିଛି କରୁନାହାନ୍ତି। ବନ୍ଧ ଫନ୍ଧ କଲେ ସିନା ଆମ ଧାନ ଫାନ ଟିକେ ହୁଅନ୍ତା ଭଲରେ, କିନ୍ତୁ ବନ୍ଧ ଫନ୍ଧ କରୁନାହାନ୍ତି। ପାଣି ଟିକେ ବର୍ଷା ହେଲେ ଫୁଲ୍ ହେଇଯାଉଛି, ବଢ଼ି ହେଇଯାଉଛି। ଆଉ କ'ଣ ଦେଖନ୍ତୁ ଗଛ କିନ୍ତୁ ଉପୁଡ଼ି ବାତ୍ୟାରେ କିନ୍ତୁ ହେଇଛି। ଯେଉଁ ବାତ୍ୟା ଏବେ ହେଇଥିଲା ଗଛଟା କିନ୍ତୁ ଉପୁଡ଼ି ଯାଇଛି। ଦେଖନ୍ତୁ ଆମ ଗାଁର ଏଠି ସବୁ ଲୋକ ଗାଧା ପାଧା କରୁଛନ୍ତି ଏଠି। ଦେଖନ୍ତୁ ହେଭି ଲାଇନ୍ ବି ଯାଇଛି ଏଠି। ଦେଖନ୍ତୁ ମାଛ କେମିତି ପହଁରୁଛନ୍ତି ଅବିକା। ମାଛ ଏଇ ପୋଖରୀ ପୁରା ଦୁନିଆ ଛଡ଼ା ହେଇଛି। ଦୁନିଆ ମାଛ ଛଡ଼ା ହେଇଛି। ଦେଖନ୍ତୁ ଆମ ଫ୍ରି ଫାୟାର ଗ୍ୟାଙ୍ଗ ଆସିଲେ ହେରି ଅବିକା। ଦେଖନ୍ତୁ କେତେ ପିଲା ଅବିକା ସବୁ ଫ୍ରି ଫାୟାର ଖେଳିବାକୁ ଆସିଲେ ହେରି। ଫ୍ରି ଫାୟାର ଖେଳେ ସନ୍ଧ୍ୟାବେଳେ ଝାଡ଼ା ବସିକି ରାସ୍ତା করে ଯାଉଛନ୍ତି। ଖେଳେ ସନ୍ଧ୍ୟା ଆସିକି ଝାଡ଼ା ବସିକି ଆସୁଛନ୍ତି। ରାସ୍ତା ମାନେ ରାସ୍ତା ଦୂଷିତ କରୁଛନ୍ତି ମାନେ। ଦେଖନ୍ତୁ ଏ ପିଲା ଚିହ୍ନିଥାନ୍ତୁ, ଆପଣମାନେ ଦେଖିଲେ ଆମକୁ ଟିକେ ପାର୍ଟି କରିବେ। ଦେଖନ୍ତୁ ଏଇ ପିଲା ଯାକ ଦେଖନ୍ତୁ ପିଲା ଚାଲିଲେ ଅବିକା ସେ ଆମ ବ୍ରିଜ୍ ଠିକି ସେଇଠି ବସି ଫ୍ରି ଫାୟାର ଖେଳ ହବ। ଦେଖନ୍ତୁ ଆମ ଗାଁର ଭିୟୁଟା ଦେଖନ୍ତୁ କିନା ଭିୟୁ। ଦେଖନ୍ତୁ ଆମ ଗାଁ ଭିୟୁଟା। ଖୁସି ପାଇଁ ସେ ଭିଡ଼ିଓ ଆମେ ଖାଇଲୁ କହିଲା ଏଇ ବାଟ ଆସିକି ପୋଖରୀ ଯିବ ଆମେ ଫ୍ରି ଫାୟାର ଖେଳୁଥିବା ଦବ ସ୍କୁଲରେ ପୁରା ଆମ ଫ୍ରି ଫାୟାର ଗ୍ୟାଙ୍ଗ ଏଇଟା। ଫ୍ରି ଫାୟାର ଆସନ୍ତୁ ଆମ ସହିତ ଖେଳିବାକୁ କଷ୍ଟମ ଖେଳିବା ସାଥି ହେଇକି। ଓଡ଼ିଶାରେ ଯେମିତି ପିଲା ଅଛ କି ମୁଁ କଷ୍ଟମର ହେଇପାରିବ ନା ସେମିତି ଗଲେ ଭୁଲ। ନଦୀ କୂଳ ରାସ୍ତା ଦେଖନ୍ତୁ। ଦେଖନ୍ତୁ ଆମ ଗାଁରେ ଆଗୁଆ ଧାନ ହେଇଗଲାଣି। ଦେଖନ୍ତୁ ଆପଣମାନେ ଏ ଧାନ ହେଇଗଲାଣି। ଏପଟେ ଧାନ ହେଇନି, ସେପଟେ ଧାନ ହେଇଗଲାଣି। ଧାନ ପୁରା ପାଚିଗଲାଣି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଧାନ ପୁରା ପାଚିଗଲାଣି। ଏବେ କାଟାକାଟି ବି ଲୋକ କଲେଣି। ଆଉ ଏପଟେ ବି ଧାନ ହେଇନି କାରଣ ନଦୀ ପାଣି ବଢ଼ିଯାଇଥିଲା ତ ସେଥିପାଇଁ ପଛରେ ରୋଇଛନ୍ତି ଏରାକ। ନଦୀ ପାଣି ଆସୁଛି ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ନଦୀ ପାଣି ଆସୁଛି ଭାରି। ଏବେ ସବୁ ଏଇ ରାସ୍ତାରେ ବି ବୁଡ଼େଇ ଦେଉଛି ନଦୀ ପାଣିରେ। ଦେଖନ୍ତୁ ଏପଟେ ବି ଧାନ ହେଇଗଲାଣି। ଆପଣ ଦେଖାଉଛି ଆଗକୁ ଆଉ କେମିତି ମଜା ନେଉଛି। ଆମେ ଆଉ ଡ୍ୟୁଟି ନ ଯାଇକି ଗାଁରେ ବୁଲିବାଟା ମଜା ପୁରା ଅଲଗା। ଯିଏ ବି ଗାଁ ରହୁଛି ଆପଣ ଜାଣିଥିବେ ଗାଁର ମଜା କେତେ ଖୁସି ଲାଗିବ। କି କଟକ ଭୁବନେଶ୍ୱର ରହିଲେ ବି ଏତେ ଖୁସି ମିଳିବନି ଯେମିତି ଗାଁରେ ଖୁସି ମିଳିବ। ପିଲାଙ୍କ ସହିତ ବସିକି ବୁଲିବା ଯେଉଁ ମଜା ଆଉ ସେ ମଜା କେବେ ପାଇବନି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଆଗକୁ କ'ଣ କରୁଛୁ। ଆସି ଗୋଟେ ଖଟି କରୁଛନ୍ତି ମୁଢ଼ି ମିଚର ଆଣିକି ସବୁ ବସା ଉଠା କରିକି ପୁରା ମୁଢ଼ି ମିଚର ଖାଇକି ପୁରା ଘାଣ୍ଟୁଛନ୍ତି। ଏଇଟା ଆମେ ଭଲି ଖେଳୁଥିଲୁ। ଏଇ କ୍ରିକେଟ ବି ଏଇଟା କ୍ରିକେଟ ପଡ଼ିଆ ବି ଥିଲା। ଅବିକା ମୁଢ଼ି ମିଚର ଖାଉଛନ୍ତି ସବୁ।
ଡାକୁଛନ୍ତି ଖାଇବାକୁ କିନ୍ତୁ ମୁଁ ଯିବିନି କାରଣ ତ ଆମ ପିଲା ଅଛନ୍ତି ନା ଆମେ ଯାଉ ସେପଟକୁ ବ୍ରିଜ୍ ଆଡ଼କୁ ଆପଣ ଦେଖନ୍ତୁ ବ୍ରିଜ୍ ଦେଖନ୍ତୁ ଏଇଟା ହେଉଛି ଆମ ମଶାଣି ଏଠି ସବୁ ଲୋକ ମଣିଷ ବୁଡ଼ା ହେଉଛି ସବୁ ବୁଡ଼ା ହେଉନି ଏଠି ବୁଡ଼ା ହେଉନି ଏପଟେ ଦେଖନ୍ତୁ ଏଇ ସାଇଡ଼ରେ ବୁଡ଼ା ହେଉଛି କିନ୍ତୁ ଏଇଠି ପିଲା ବସୁଛନ୍ତି ବୋଲି ସେଠି ପଡ଼ୁନାହାନ୍ତି ଏପଟେ ପୋଡ଼ି ଦେଉଛନ୍ତି ଏଇଟା ବି ନଦୀ ଭଳିରେ ପୋଡ଼ି ଦେଉଛି ଦେଖନ୍ତୁ ଏଇଟା ଫ୍ରି ଫାୟାର ଦେଖନ୍ତୁ ଅବିକା ଏଠି ଗାଈ ମହିଷ ଚରୁଛନ୍ତି ସବୁ ମହିଷ ଚରୁଛନ୍ତି ଦେଖନ୍ତୁ ଆପଣମାନେ ପିଲା କିନ୍ତୁ ମାଡ଼ ଉଡ଼ି ଯାଉଛନ୍ତି ଫ୍ରି ଫାୟାର ଖେଳିବେ ବୋଲି କିଏ କାହା ପଟେ ହବ ବୋଲି ଫ୍ରି ଫାୟାରରେ ମାଡ଼ ଉଡ଼ି ଯାଉଛନ୍ତି ଦେଖନ୍ତୁ ଆପଣମାନେ ଦେଖାଉଛି ଦେଖନ୍ତୁ କିନ୍ତୁ ଏ ଭାଇ ଦେଖନ୍ତୁ ମାଡ଼ ଉଡ଼ି ଯାଉଛନ୍ତି ପିଲା ପାଠ ପଢୁନାହାନ୍ତି ଖାଲି ବୁଲୁଛନ୍ତି ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି ଦେଖନ୍ତୁ ଆପଣମାନେ କବାଡି କବାଡି କହିଲୁ ଛୋଟ ଛୁଆରା କେମିତି ଖେଳୁଛନ୍ତି ଦେଖନ୍ତୁ ଅନ୍ଧା କିଛି ସେମିତି ଦେଖାଯାଉନି ମୋବାଇଲ ଦେଖିବ ଏ ଖୁସି ଦେଖାଯାଉନି ଖୁସି ଦେଖ ଏଠି ଦେଖ ପିଲା କି ନାଚୁଛନ୍ତି ହାଇ କରିଦେଲୁ ହାଇ କରେ ଆଜି ପାଇଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି କାରଣ ଅଧିକ ଲଙ୍ଗ ଭିଡ଼ିଓ ହେଇଗଲାଣି ଆଉ ଆପଣ ଟିକେ ସପୋର୍ଟ କରନ୍ତୁ ଟିକେ ସବସ୍କ୍ରାଇବ୍ ଲାଇକ୍ ଭ୍ୟୁ